हाय सांग माने केମିତି ଅଛ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଜୟ ଜଗନ୍ନାଥ। ଆଉ ଆଜି ତ ଶନିବାର ଥିଲା ହାଟକୁ ଯାଇଥିଲୁ। ଆଉ ହାଟରୁ ଆଜି କ'ଣ କ'ଣ ସଉଦା ଆଣିଛୁ ଆଜି ଟିକେ ଦେଖିବା ସପ୍ତାହଟା ପାଇଁ। କିନ୍ତୁ ସପ୍ତାହ ଥରେ ନେଇ ଯାଉଛୁ ଶନିବାର ଯାଉଛୁ ନହେଲେ ମଙ୍ଗଳବାର ଯାଉଛୁ। ଆଉ ହାଟ ଶନିବାରକୁ ମଙ୍ଗଳବାର ହାଟ। ଆଉ ଦେଖିପାରୁଥିବେ ଏଠି ଆମ କ'ଣ କ'ଣ ଆଣିଛୁ ସବୁ ଚାଲନ୍ତୁ ଦେଖିବା ହାଟରୁ ଆଜି। ପୂଜା ଆମର କ'ଣ ଆଣିଛୁ ହାଟରୁ ଆଜି ଦେଖି ଆଣିଛି ଆଜି ଏତିକ ଜିନିଷ ସବୁ ଆସିଛି ଆଜି ହାଟରୁ। ହେଲା ସାରୁ, ସେ ହେଲା ମଟର ସବୁ, ସେ ରସୁଣ, ହେଲା ପଣସ, ସେ କଞ୍ଚା ଲଙ୍କା, ସେ ଛୁଇଁ, ସେ ଶାଗ, ସେ ବିନ୍ସ, ଆଉ ବାଇଗଣ ବାହାରିଲାଣି। ଆଳୁ 3 କିଲୋ, ଆଳୁ 3 କିଲୋ 50, ବାଇଗଣ କିଲୋ 40, ପିଆଜ କିଲୋ 30। 40 ଟଙ୍କା କିଲୋ 30 ଟଙ୍କା କିଲୋ। ହଁ 40 ଟଙ୍କା ପରା। ଆଉ ଗୋଟେ ଜିନିଷ ଥିଲା ଅଙ୍ଗୁର। ଦେଖିପାରୁଥିବେ ଏଠି ଇଏ ହେଲା ଅଙ୍ଗୁର କୋଳି। ଅଙ୍ଗୁର ଇଏ ଅଙ୍ଗୁର କିଲୋ କେତେ ଟଙ୍କା ଲାଗିବ? ଅଙ୍ଗୁର 100 ଟଙ୍କା ନାଇଁ କି? ଅଙ୍ଗୁର ନେଲା 100 ଟଙ୍କା। ଆଉ ଏତିକ ଜିନିଷ ଆଇଛି ପୂଜା ସବୁ ବାଛି ହବ ଅଲଗା ଅଲଗା କରୁଛି ଆଉ। ଏଇ ତ ଜୀବନ ଆଉ, ଖାଲି ବଞ୍ଚିବା କଥା ଆଉ। ହେଲା ପିଆଜ କିଲୋ 40। ଆଉ ଏଥିରୁ କୋଉଟା ସାରିଲା 20 ଟଙ୍କା 500କୁ। ତୁ କାହିଁ ରସୁଣ ଆଣିଥିଲୁ? କେତେ ରସୁଣ ଧରିକି ଆଇଛୁ? 500 ରସୁଣ ଧରିକି ଆଇଛୁ ଏତେ ପଥରେ। ଦେଖିପାରୁଥିବେ ସାଙ୍ଗମାନେ ରସୁଣ ଅଛି। ପୂଜା ଆମର ରସୁଣ ଧରିକି ଆଇଛି। ଏତିକି ଆଉ ରସୁଣ ଧରିକି ଆଇଛି। ମାସେ ଯାଏଁ ଆଉ ଆଣିବାକୁ ପଡ଼ିବନି ରସୁଣ। 500 ରସୁଣ। ଏ ହେଲା ଦେଖିପାରୁଥିବେ ଇଏ ହେଲା ପଣସ, ଲଙ୍କା, ସାରୁ, ସେ ହେଲା ଅଙ୍ଗୁରଟା। ଏପଟେ ଅଛି ମଟର ଘୁଗୁନି ଅଛି, ଖାଇବୁନି ଆଉ। ମାନେ ବିରିୟାନୀ ଆଣିଥିଲେ ଖାଇଦେଇଛୁ, ଆଉ ମଟର ଘୁଗୁନି ଆଣିବୁ ଖାଇଦେବୁ ଆଉ କ'ଣ ଖାଇବୁ ନା ସେଟା ଏତେ ଜିନିଷ ଖାଇଦେବୁ। ଆଉ ଇଏ ତ ଦେଖିପାରୁଥିବେ ଆପଣମାନେ କେତେବେଳେ ଖାଇନଥିବେ ୟାକୁ ତ କେତେବେଳେ ଖାଇନଥିବେ। ଇଏ ହେଲା ସଜନା ଛୁଇଁ। ଆଉ ସିଏ ହେଲା ଶାଗ। ଆଉ ସିଏ ହେଲା କ'ଣକୁ ବିନ୍ ନା କ'ଣଟା ଏଟା? ହଁ ବିନ୍ସ। ଏତିକି ଜିନିଷ ଆଇଛି ଆଉ। ଆଳୁଟା କାହିଁକି? ଆଉ ଆଳୁ ହେପଟେ ତ ଥୁଆ ସଇଲାଣି ସେପଟେ ଆଉ। ଡାଲା ଥୁଆ ହେଇଗଲାଣି ସେପଟେ। ଆଉ ଇଏ ହେଲା ଆମ ପୂଜା ଆଉ। ଦେଖିବ ଫ୍ରିଜଟା ଦେଖି ଫ୍ରିଜ ଭିତରେ କ'ଣ ଅଛି ଆଉ।